ଥାନାରୁ ଫେରାର ଥିବା ଅଭିଯୁକ୍ତଙ୍କ ମୃତଦେହ ଉଦ୍ଧାର। ଶନିବାର ସକାଳେ ଜୋବ୍ରାସ୍ଥିତ ମହାନଦୀ କୂଳରୁ ଥାନାରୁ ଫେରାର ଥିବା ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ବିଡ଼ାନାସୀର ଶଙ୍କର୍ଷଣ ବେହେରା। ଶୁକ୍ରବାର ପୋଲିସ ତାଙ୍କୁ ମୋବାଇଲ ଚୋରି ଅଭିଯୋଗରେ ଥାନାରେ ଅଟକ ରଖିଥିଲା। ପୋଲିସର କହିବା ଅନୁଯାୟୀ, ଶଙ୍କର ଥାନା ହାଜତରୁ ଗତ 20 ତାରିଖରେ ଖସି ଚାଲି ଯାଇଥିଲା। ଶନିବାର ସକାଳୁ କଟକ ଜୋବ୍ରାସ୍ଥିତ ମହାନଦୀ କୂଳରୁ ଅଗ୍ନିଶମ ବିଭାଗ ଏବଂ ପୋଲିସ ଦ୍ୱାରା ଶବ ଜବତ କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ମୃତକଙ୍କ ମା ଶଙ୍କର୍ଷଣର ମୃତ୍ୟୁକୁ ନେଇ ପୋଲିସକୁ ଦାୟୀ କରିଥିବା ବେଳେ ଘଟଣାର ତଦନ୍ତ ଜଣେ ଏଡିସିପିଙ୍କ ଦ୍ୱାରା କରିବା ସହିତ ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ସମସ୍ତ ତଦନ୍ତ କରାଯିବ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। କଟକରୁ ମନ୍ଦର ଧରଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।